ବିବାହ ବନ୍ଧନରେ ବାନ୍ଧି ହେଲେ ମୁଖ୍ୟମନ୍ତ୍ରୀ ଭଗୱନ୍ତ। ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଚଣ୍ଡିଗଡ଼ରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ସିଏମ୍ ମାନ ଡକ୍ଟର ଗୁରୁପ୍ରୀତ କରଙ୍କୁ ବିବାହ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି କନଭେନର ଅରବିନ୍ଦ କେଜରିୱାଲ ଓ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ, ଏମ୍ପି ସାଂସଦ ରାଘବ ଚଡ଼ା ସାମିଲ ହୋଇଥିଲେ। ତେବେ ଅରବିନ୍ଦ କେଜରିୱାଲ ଏହି ବିବାହର ଥିଲେ ମୁଖ୍ୟ ଆକର୍ଷଣ, କାରଣ ବାପା ସାଜି ଉଭୟଙ୍କ କରିଥିଲେ କନ୍ୟାଦାନ। ସିଏମ୍ ମାନ ଏବଂ ଡକ୍ଟର ଗୁରୁପ୍ରୀତ କରଙ୍କ ବିବାହର ପ୍ରଥମ ଫଟୋ ସାମ୍ନାକୁ ଆସିଛି, ଯେଉଁଥିରେ ସିଏମ୍ ମାନ ଏବଂ ଡକ୍ଟର ଗୁରୁପ୍ରୀତ କର ଏକାଠି ବସିଛନ୍ତି। ଉଭୟ ହସୁଥିବା ଦେଖାଯାଉଛି। ଡକ୍ଟର ଗୁରୁପ୍ରୀତ କର ନାଲି ଯୋଡ଼ା ପିନ୍ଧିଥିବା ବେଳେ ସିଏମ୍ ମାନ ହଳଦିଆ ପଗଡ଼ି ଏବଂ ଗୋଲ୍ଡେନ୍ କୁର୍ତ୍ତା ପାଇଜାମା ପିନ୍ଧିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏଠାରେ ପିତାଙ୍କ ରୀତିନୀତି କରିଥିଲେ। ଭଗୱନ୍ତ ମାନ ଏବଂ ଗୁରୁପ୍ରୀତ କରଙ୍କର ବିବାହ ଗୁରୁବାର ଦିନ ଏକ ସରଳ ସମାରୋହରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଅନୁଷ୍ଠିତ ହୋଇଛି, ଯାହାର ପ୍ରସ୍ତୁତି ଆମ୍ ଆଦମୀ ପାର୍ଟିର ରାଜ୍ୟ ସଭାପତି ରାଘବ ଚଡ଼ାଙ୍କୁ ଦିଆଯାଇଥିଲା। ଏହି ସମାରୋହରେ କେବଳ ପରିବାର ମନୋନୀତ ଏବଂ ସ୍ୱତନ୍ତ୍ର ଲୋକଙ୍କୁ ନିମନ୍ତ୍ରଣ କରାଯାଇଛି। ରାଘବଙ୍କ ତତ୍ତ୍ୱାବଧାନରେ ଏହି ସମାରୋହ ଅନୁଷ୍ଠିତ ହୋଇଛି। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5,999 ଟଙ୍କାରେ।